ଜୟ ଜଗନ୍ନାଥ। ପ୍ରକୃତିର ତିନୋଟି ନିୟମ ଅଛି। ପ୍ରଥମ ନିୟମ ହେଉଛି, ଯଦି ଆମେ ଚାଷ ଜମିରେ ଠିକ୍ ସମୟରେ ଶସ୍ୟ ନ ବୁଣିବା, ତାହେଲେ ସେଠି ଅନାବନା ଘାସ ଭର୍ତ୍ତି ହେଇଯିବ। ସେମିତି ଆପଣ ଯଦି ଠିକ୍ ସମୟରେ ଆପଣଙ୍କ ମୁଣ୍ଡ ଭିତରେ ସକାରାତ୍ମକ ଚିନ୍ତାଧାରା ନ ଭରିବେ, ତେବେ ନିଶ୍ଚିତ ଭାବରେ ନକାରାତ୍ମକ ଚିନ୍ତା ସେଠି ବସା ବାନ୍ଧିଦେବ। ତେଣୁ ଠିକ୍ ସମୟରେ ସବୁବେଳେ ନିଜ ମୁଣ୍ଡ ଭିତରେ ସକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରୁଥାନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣ ସବୁବେଳେ ପଜିଟିଭ୍ ରହିବେ। ଦ୍ୱିତୀୟ ନିୟମ ହେଉଛି ପ୍ରକୃତିର, ଆପଣ ଯାହା ଆପଣଙ୍କ ଭିତରେ ଥିବ, ଆପଣ ଅନ୍ୟକୁ ତାହା ଦେବା ଆରମ୍ଭ କରିବେ। ଯେମିତିକି ଆପଣ ଯଦି ଆଶାବାଦୀ ହେଇଥିବେ, ଆପଣ ସବୁବେଳେ ଆଶା, ସମସ୍ତଙ୍କୁ କିଛି ପାଇବାର ଆଶା ବାଣ୍ଟିବା ଆରମ୍ଭ କରିବେ। ଆପଣ ଯଦି ଭୟଭୀତ ହେଇଥିବେ, ଆପଣ ସମସ୍ତଙ୍କୁ ଭୟ ବାଣ୍ଟିବା ଆରମ୍ଭ କରିବେ। ଆପଣ ଯଦି ଦୁଃଖୀ ହେଇଥିବେ, ଆପଣ ସମସ୍ତଙ୍କୁ ଦୁଃଖ ବାଣ୍ଟିବା ଆରମ୍ଭ କରିବେ। ଆପଣ ଯଦି ସୁଖୀ ହେଇଥିବେ, ଆପଣ ନିଶ୍ଚିତ ରୂପେ ସମସ୍ତଙ୍କୁ ସୁଖ ବାଣ୍ଟିବା ଆରମ୍ଭ କରିବେ। ପ୍ରକୃତିର ତୃତୀୟ ନିୟମ ହେଉଛି, ଆପଣ ଯାହା ଯେତେବେଳେ ଆପଣଙ୍କୁ ମିଳୁଛି, ତାକୁ ହଜମ କରିବା ଶିଖନ୍ତୁ। ଯେମିତିକି ଆପଣ ଯଦି ଖାଦ୍ୟକୁ ହଜମ ନ କରିବେ, ତାହେଲେ ଆପଣଙ୍କର ରୋଗ ବଢ଼ିଯିବ। ଆପଣ ଯଦି ପଇସାକୁ ହଜମ, ଧନକୁ ହଜମ ନ କରି ଶିଖିଥିବେ, ତାହେଲେ ଆପଣଙ୍କ ଭିତରେ ଦେଖେଇ ହେବା ଆରମ୍ଭ ହୋଇଯିବ। ଆପଣ ଯଦି ପ୍ରଶଂସାକୁ ହଜମ କରିବା ନ ଶିଖିଥିବେ, ତାହେଲେ ଆପଣଙ୍କ ଭିତରେ ଅହଙ୍କାର ବଢ଼ିଯିବ। ଆପଣ ଯଦି ନିନ୍ଦାକୁ ହଜମ ନ କରିବେ, ତାହେଲେ ଆପଣଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଯିବ। ଶୁଣିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।